ଆଜିର ଭିଡ଼ିଓଟି ସକାଳର ଠାକୁର ପୂଜାରୁ ଷ୍ଟାର୍ଟ ହୋଇଯାଇଥିଲା। ତାପରେ ଟିକେ ଏନର୍ଜି ଆସିବା ପାଇଁ ଖଜୁରୀ ଚାଟେ ଖିଆଯାଇଥିଲା। ଖାଇସାରିଲା ପରେ ବାବୁଙ୍କର ଅର୍ଡ଼ର ଆସିଲା ଯେ ଆଜି ଖିଆ ହେବ ପଖାଳ। ଏମିତିକା ବର୍ଷା ପାଗକୁ ପୁଣି ସେ ପଖାଳର ମଜା ନେବେ, ତା ତା ସେଥିରେ ପୁଣି ମାନେ ବାଇଗଣୀ ସାଙ୍ଗରେ। ତ ଚାଲନ୍ତୁ, ଏଇଠି ବନେଇବା ବାଇଗଣୀ। ବାଇଗଣୀ ମୁଁ ନେଇଯାଇଛି କାଟିକି ବାଇଗଣ, ଆଉ ଏଇଠି ମୁଁ ନେଇଯାଇଛି ବେସନରେ ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ଆଉ ସେଥିରେ ନେଇଯାଇଛି ଟିକେ କରି ପାଉଡ଼ର। ତ ତାକୁ ଭଲ ଭାବରେ ମାନେ ପାଣି ଦେଇକି ମିଶାଇ ନେଇଛି। ତ ଏଇଠି ଦେଖିପାରୁଥିବେ, ମାନେ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତ ଏଇଠି ଆମର ରେଡ଼ି ହେଇଗଲା, ମାନେ ବେସନର ଯେଉଁ ଘୋଳଟା ପୁରା ପ୍ରସ୍ତୁତ କରିଦେଲି। ତାପରେ ଏଇଠି ବାଇଗଣ ପକାଇକି ତାକୁ ଛାଣି ନେଲି। ତ ଏଇଠି ଦେଖିପାରୁଥିବେ। ତ ଛାଣିଲା ଭିତରେ ମାନେ ମୁଁ ପୁରା ସ୍ୱଚ୍ଛତା ଉପରେ ଧ୍ୟାନ ଦେଇଥିଲି, ତ ସେଥିପାଇଁ ଗ୍ୟାସ୍ରେ ପଡ଼ିଗଲା ବୋଲି ବେସନ ଟିକେ ସାଙ୍ଗେ ସାଙ୍ଗେ ତାକୁ ପୋଛି ଦେଇଥିଲି। ତ ଏମିତି କଲେ ଆମର ମାନେ ବେଶୀ ଟାଇମ୍ ୱେଷ୍ଟ ହୁଏନି। ଯେତେବେଳେ ମାନେ ରୋଷେଇ ସରିବା ସାଙ୍ଗେ ସାଙ୍ଗେ ଆମର ମାନେ ଗ୍ୟାସ୍ ଫ୍ୟାସ୍ ବି ପୁରା ସଫାସୁଫି ଥାଏ। ତ ଏଇଠି ରେଡ଼ି ହେଇଗଲା ଆମର ବାଇଗଣୀ। ତାପରେ ଏଇଠି ମୁଁ ଭାଜି ନେଇଥିଲି କଳମ ଶାଗ। ଆଜି ମାର୍କେଟକୁ ଆସିଥିଲା କଳମ ଶାଗ, ତ ସେଥିପାଇଁ ମିଶ୍ରବାବୁ ନେଇ ଆସିଥିଲେ। ତ ଏଇଠି କଳମ ଶାଗ ପିଆଜ ଦେଇକି ତାକୁ ଭାଜି ଦେଇଥିଲି। ତ ପ୍ରାୟତଃ 10 ବର୍ଷ ପରେ ମୁଁ ଆଜି କଳମ ଶାଗ ଖାଉଛି, କାହିଁକିନା ବାହା ହେଇକି ଆସିଲା ପରେ ମୁଁ ଆଉ ଟୋଟାଲି କଳମ ଶାଗ ଖାଇନଥିଲି। ତ ଏଇଟା ହେଉଛି ମୋର 10 ବର୍ଷ ପରେ ମୁଁ ଏଇଟା ହେଉଛି କଳମ ଶାଗ ଖାଉଛି। ତ ଆଉ କଳମ ଶାଗ ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଠି ଭାଜି ନେଇଥିଲି, ଆଉ ଏଇଠି ଆମେ ପଳେଇ ଆସିଲୁ ପଖାଳ ଖାଇବା ପାଇଁ। ଚାଲନ୍ତୁ, ମିଶ୍ର ବାବୁଙ୍କୁ ପଚାରିବା ମିଶ୍ର ବାବୁ କେମିତି ଖାଇକି ହେଇଛି କହିବେ ଆଜି କେମିତି ହେଇଛି। ଶାଗ ଆଉ ବାଇଗଣ। ଭଲ ହେଇଛି ଶାଗ? କଳମ ଶାଗ ସୁପର। ଆଃ, ଆଜି ଜମିଗଲା ପଖାଳ। ଆଉ ଏଇଟା? ବାଇଗଣୀ। ବାଡ଼ି ବାଇଗଣ। ଏଇଟା କେମିତି ଲାଗୁଛି? ଠିକ୍ ଠାକ୍। ଫାଷ୍ଟ କଳମ ଶାଗ, ସେକେଣ୍ଡ ବାଇଗଣୀ, ଥାର୍ଡରେ ତମର ପୋଟଳ ଆଳୁ ଭଜା। ତ ଚାଲନ୍ତୁ, ଆମେ ଏବେ ଚାଲୁ ପଖାଳ ଏନ୍ଜୟ କରିବୁ। କହିବ ତ ତ ମୋ ପାଟିରୁ ନାଳ ଯଦି ବୋହିଗଲାଣି, ମୁଁ ଖାଇବି। ଯଦି ଆପଣମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ଚାଲୁ ପଖାଳ ଚାଲନ୍ତୁ ଖାଇବା ସାଙ୍ଗମାନେ, ପାଇଁ। ମିଶ୍ର ବାବୁ ତ ଏଇଠି କହିଦେଲେ, ଆମେ ଚାଲୁ ଖାଇବା ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ କାହାକୁ କାହାକୁ ଏମିତି ବାଇଗଣୀ ପସନ୍ଦ, ନିହାତି କମେଣ୍ଟରେ ଜଣାଇବେ। ଆମେ ଚାଲୁ ବର୍ଷା ପାଗରେ ପଖାଳର ମଜା ନେବା ପାଇଁ।